ମା କ'ଣ ଆସିଛି ତମ ପାଇଁ? କ'ଣ ଆସିଛି କି? ତମେ ଦେଖିବ କ'ଣ ଆସିଛି ତମ ପାଇଁ। ଖୋଲିବା ଏଇଟା, ଏଇଟା ଖୋଲିବା, ଆସ। ଏଇଟା କାହା ପାଇଁ ଆସିଛି? ଏଇଟା ହଁ, ଏଇଟା କାହା ପାଇଁ ଆସିଛି? ଏଇଟା କାହା ପାଇଁ ଆସିଛି? ଏଇଟା ମାମାର ନା? ଖୋଲ ଖୋଲ, କିଡ୍ସ ସାଇକେଲ। ମାମୁଁ ଛୁଆକୁ ତା ମାମୁଁ ଛୁଆ ପାଇଁ ଅର୍ଡର କରିଦେଇଛି। ମାନେ ବିଗ୍ ବିଲିୟନଟା ଆକ୍ଚୁଆଲି ମାମୁଁ ଭାଣିଜୀଙ୍କର। ମାମୁଁର ଆସିଲା ଆଇଫୋନ, ଭାଣିଜୀର କିଡ୍ସ ସାଇକେଲ। ସେ କେମିତି ହଉଛି, ସେ ପୁରା ଓଭର ଏକ୍ସାଇଟେଡ ଖୋଲିକି ଦେଖିବା ପାଇଁ କ'ଣ ଆସିଛି। ତ ଏବେ ଅନବକ୍ସ କରିବା, ଆଗକୁ ପୁରା ବଡ ପ୍ୟାକେଟଟା ଅନବକ୍ସ କରିବା। ସିଏ ପୁରା ଅଧିକ ଏକ୍ସାଇଟେଡ ଅଛି। ଛୁଆଟା କ'ଣ ଖୋଲିକି ଦେଖିବା, ଦେଖିବା ନା? କିନ୍ତୁ ଫିଟିଂ ଆମେ କରିଦେବା ନା ନାହିଁ ଜଣା ନାହିଁ, ଖୋଲିକି ଦେଖିଦେବା। ଖୋଲିବା ପାଇଁ ବଢ଼ିଆ ଯନ୍ତ୍ର ନେଇକି ଆସିଛି, ମୁଁ ଦେଖେଇ ଦେଉନି। ସେ ବଢ଼ିଆ ଯନ୍ତ୍ର ନେଇକି ଆସିଛି, ଏଇଥିରେ ଖୋଲିବା ଛୁରୀରେ। ହଁ ଛୁରୀରେ କରିଥିଲେ ବି ଏଇଟା ଟିକେ ସୁବିଧା ହୁଏ ମୋତେ ଖୋଲିବା ପାଇଁ। ଏଇଟା ମୋର ମାନେ ଯେକୌଣସି ପ୍ୟାକେଟ୍ ଓପନିଂ ପାଇଁ ବେଷ୍ଟ ଜିନିଷ। ସିଏ କେତେ, ସିଏ ପୁରା କେମିତି ହେଉଛି ତାକୁ ଖୋଲିକି ଦେଖିବ ବୋଲି। ଏଇନା ନ ଖୋଲିକି ରଖିଦେବା କି? ବାପା ଆସିନି ଖୋଲିବା କି? ଓଜନ ରହିବ ନା ସାଇକେଲଟା? ରହ ରହ ରହି ଯା। ମୁଁ କଣ ଖୋଲିମି? ସିଏ ତ ଖୋଲିକିନା ଆଗ ଛତା ଗଲ। ମାମା ସାଇକେଲ ଚକ, ଏଇ ଚକ ହେଇ ଗଡ଼ିବ ନା? ଏଟା ନବନି, ସେ ସବୁ ଜାଣିଛି। ତାପରେ କଣ ବାହାରିଲା ଏଟା ଦେଖିବା। ଏଇଟା ତାର ଡଲାଟା, ଏଇଟାରେ ବସିକି ଖେଳ। ପଛରେ ଆଉ ଜଣେ ବସିବା ପାଇଁ ବୋଧେ ଗରମ ଏତେ ଜୋରସେ ହଉଛି ମାନେ ଝାଳ ପରେ ଝାଳରେ ଗାଧୋଇ ଯାଇଛି। ଏଇଟା ହଉଛି ପଛରେ ଆଉ ଜଣେ ବସିବା ପାଇଁ ଅଛି। ଏଇଟା ଆଉ ଗୋଟେ ଚକ, ଆଉ ଗୋଟେ ଚକ। ଏଇଟା ମାମାଲୋ ତୋ ପାଇଁ ସାଇକେଲ, ମୋର ସାଇକେଲ। ଏଇଟା ନେଇକି ରଖିଦବା, ଆମେ ଛୁଆ କ'ଣ ତେଲ ୟୁଜ୍ କରିବା, ଏଇଟା ରଖିଦବା। ଆମେ ତେଲ ରୋଷେଇ କରି ରୋଷେଇ କଲାବେଳେ ତେଲ ପକେଇବା। ନା ରହ, ଏଇଟା ପୁରା ତେଲ ବଟଲ ସିଷ୍ଟମ ହେଇଛି ଏଇଟା। ନାଇଁ ନାଇଁ ନାଇଁ, କେଉଁଠି ଫିଟିଂ ହବ ଧର ଜଣା ନାହିଁ। ଏଇଟା କ'ଣ ୟୁଜ୍, ପୁରା ସାଇକେଲ ଖୋଲି ସାରି ତାପରେ ଦେଖିବା। ଆମେ ବି ଚେଷ୍ଟା କଲେ ଫିଟିଂ କରିପାରିବା ବୋଧେ, ଦେଖାଯାଉ। ତା ହଉଛି ତାର ଫ୍ରଣ୍ଟ ଚକ, ଆଗ ଚକ। ଏଇଟା ଚୋରି ଗୁଡା ଖୋଲିବାନି, ଆଉ ଯେଦିନ ଛିଟିଯିବ ଛିଟିଯିବ ଆପେ ଆଉ। ତାପରେ ଭାଙ୍ଗି ଯାଇଛି କିଲୋ, ଏଟା ଗୋଟେ କ'ଣ, ଏଟା କ'ଣ ହେଇଥିବ ଏଇଠି ଲାଗିବ ନା? କିଛି ଆଇଡିଆ ଆସୁଛି? ବହି ଦେଇ ନାହିଁ, ଇଏ ଦିଟା ଠେଙ୍ଗା ନା ଆମେ ଟୋଟାଲି ଅର୍ଡର ନା ଇଏ କରିପାରିବାନି। ଫାଇନାଲି ବାପାଙ୍କୁ ହିଁ ଆସିବାକୁ ପଡ଼ିବ ଫିଟିଂ କରିବାକୁ, କାରଣ ବଡ଼ ଅଛି ସାଇକେଲଟା, ପୁରା ଛୋଟ ବି ନୁହଁ। ଏଇଟା ହେଇ ସାମ୍ନାରେ ପଡ଼ିଯିବନି ବୋଲି ଏଇଟା ତମେ ଏଠି ମାମା କ'ଣ କରୁଛ? ସିଏ ମୁଁ ଖୋଲି ସାରିଲା ପାଖରୁ ସେ ପ୍ୟାକେଟ ଭିତରୁ ସେ ତାର ଅବସ୍ଥା ମାନେ ଇଏ କରିସାରିଲାଣି, ତ ଖରାପ କରିସାରିଲାଣି। ତାକୁ ଫିଟିଂ କରିବାକୁ ଦବ ନା ନାହିଁ ଭଗବାନଙ୍କୁ ଜଣା। ତା ଭିତରେ ପଶିଯାଉଛି ସେ ଖୋଳ ଭିତରେ, ତାର ଗୋଟେ ଖେଳିବା ପାଇଁ ମିଳିଗଲା ତାକୁ ଆଉ। କାହିଁ କିଛି ଦେଇନି, ବିଲ୍ ଫିଲ୍ ଏକା କିଛି ନାହିଁ ଆ ଭିତରେ।
पैकेट भीतर बिल एका भी किछ नाही आ भीतर बिल भी किछ नाही गाई जाई पर नेटा ओरिजिनल दी छन ना डुप्लीकेट हो चलो एबे रिटर्न अछि बाहर गोटे लगा है छब सबी हो एबे फिटिंग करिया पई चेष्टा करिया तो साइकिल टा आधा फिटिंग कर देली बाकी तरह जो एठी सीट ऊपर जो गोटे थिला डेरी बे पई मुंडो सेटा मते लागुछि नाही बोली कोडे गला ता सीट हां तो सीट एठी लगे सला परे आ ऊपर गोटे जेंती हमें ऑर्डर करथिलु देखला बेले गोटे मुंडो डेरिया पई थिला से प्रोडक्टटा मिसिंग अछि बदे पार्ट गोटे तर मिसिंग थिला भले लागुछि देखा जाओ ऑडियो भल कि देखि दबा यदि मिसिंग थी ताले कौन रिटर्न करिया को पड़ो मन दुख है कि सी कौन करुच्ची मामा तुम साइकिल हैनी लो हैनी तुम साइकिल रेडी हैनी बस तुम्हें जिनसटा फे जेहेतु फेरा हम डिसीजन निगला कारण प्रोडक्ट मिसिंग अच्छी जो हाफ फिटिंग होता से झील मोर बस पड़ा साइकिल मामा मन मानिगला गाड़ी चली जाऊँ बाप झील पछाड़े आसपुर बल गुड़ा लगे ताको देखिक झील पूरा तो जो ऊपर बल गुड़ाक लगी देखिक सी पूरा खुशी खाली आंगुरी देखा से गुड़ाक पूरा खुशी हो जाए हाँ आज मु आसिक बाहर ठिया है मो झी देखला चाबी काठी पाऊनी मामा चाबी काठी आण चाबी काठी आण चाबी काठी आण मु खुली केमती का जाओ आईमा पाखर मागिक आण जाओ जल्दी जल्दी तुम्हें पाऊन ना चाबी काठी ए छुआ को पचारुन चाबी काठी आईमा बाहर के आसले चाबी काठी देबे झी पाऊनी ना मु चालू थली पार्क रे आज छुआ पाइलानी चाबी काठी मम्मी आसिक खोले कहीं एत जल्दी रुटी कर आसती ना कर था ये बढ़िया नेंगड़ी रख पठादेला चली आस चाबी काठी देवु तो है।